ପାଣି 2 ଲିଟର ଦେନି, 2 କିଲୋ ଚିନି ଦେନି, 4 କିଲୋ ଚାଉଳ ଆଉ ଖସା 250, ଆଉ ଇଏ ଆମର ଗୁଜୁରାତି 25, ଆଉ ତାକୁ ଦେଇ ପାଗ କରିକି ଆରିସା ପିଠା ମୁଁ ହେଇ ବର୍ତ୍ତମାନ ମୁଁ ଏଇ କରେଇରେ ଛାଡ଼ିଲି। ଆଉ ତେଲ ତାତିଗଲାନି, ତେଲ ତାତିଗଲାନି, କରେଇରେ ଏବେ ଛାଡ଼ିନି। ଆଉ ଆରିସା ପିଠା କରିବା ଭାଉଜ, ପାଇଁ ସେଥିରେ କଳା କଳା କଣ ଦେଖାଯାଉଛି? ହଁ, କଳା କଳା ସେଇଟା କରେଇଟା। ନା ନା ନା, ଏଇ ଖସା, ଖସା। ଖସା, ଖସା, ଖସା। ଖସା ନା ରାଶି ସେଟା କୁହନ୍ତି ନା? ରାଶି ବି କୁହନ୍ତି। ଖସା କହିଲେ ଖସା ବି ବୁଝିପାରିବେନି। କୁହନ୍ତି ଆମର ଆମ ଓଡିଆ ନା, ଭାଇ ମାନେ ବୁଝିପାରିବେନି ତ, ସେଇଥିପାଇଁ ଟିକେ ନା, ବୋଲି। ରାଶି ବି କୁହନ୍ତି। ଏଟା ଆମର ଓଡିଆରେ କହୁଛେ ଆମେ ଖସା। ଖସା ବୋଲି। ଆଉ ଖସା ବୋଲିକି ଆଉ ଆମର ବାଲେଶ୍ୱର ଜିଲ୍ଲାରେ ଏମିତି କହୁଛନ୍ତି ଆଉ। ହଁ, ବାଲେଶ୍ୱରରେ ଏଇଭଳିଆ କଥାବାର୍ତ୍ତା। ଆଚ୍ଛା, ଠିକ ଅଛି। ଆଉ କିନ୍ତୁ ଭାରି ବଢିଆ ଲାଗୁଛି ଶୁଣିବାକୁ। ଆଜ୍ଞା, ଆଉ ହସିବି, ହସିବି। ଦେଖନ୍ତୁ ଭାଉଜ ମୋର କେତେ ବଢିଆ ପିଠା ମୁଁ ପିଠା ତିଆରି କରୁଛି। କରୁଛନ୍ତି। ଆପଣଙ୍କର ପସନ୍ଦ ହେଲେ ମତେ ଲାଇକ୍ କରିବେ, ସରପ୍ରାଇଜ କରିବେ। ସବସ୍କ୍ରାଇବ। ହଁ, ସରପ୍ରାଇଜ ବି ହଉ, ସବସ୍କ୍ରାଇବ କରିବେ। ଭାଉଜଙ୍କ ପାଟିରେ ଟିକେ ଛନ୍ଦିଲା ଆଉ।